ବିଶ୍ୱ ଐତିହ୍ୟ କ୍ଷେତ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ରୋଗୀଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା ସୁବିଧା, ପର୍ଯ୍ୟଟକ ମଧ୍ୟ ହେଉଛନ୍ତି ହନ୍ତସନ୍ତ। ମେଡିକାଲ ନାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି କୋଠା, କିନ୍ତୁ ତାହା ଏବେ ପାଲଟିଛି ଭୂତ କୋଠି। ଏ ଚିତ୍ର ହେଉଛି ପୁରୀ କୋଣାର୍କ ମାତୃମଙ୍ଗଳ ଡାକ୍ତରଖାନାର। ଡାକ୍ତର ଆସୁନଥିବାରୁ ମିଳୁନି ଚିକିତ୍ସା ସୁବିଧା, ସ୍ୱାସ୍ଥ୍ୟ ଉପକରଣ ସବୁ ଖତ ଖାଇଲାଣି। ଏହାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କାହାରି ନିଘା ନାହିଁ। କେବଳ ଆଜି ନୁହେଁ, ଦୀର୍ଘ ବର୍ଷ ଧରି କୋଣାର୍କରେ ଲାଗି ରହିଛି ମେଡିକାଲ ଜନିତ ସମସ୍ୟା। ମୋ ପଛପଟେ ଯେଉଁ ବିଲ୍ଡିଂଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି କୋଣାର୍କ ମାତୃମଙ୍ଗଳ ଏବଂ ଶିଶୁ କଲ୍ୟାଣ ଚିକିତ୍ସା କେନ୍ଦ୍ରର ବିଲ୍ଡିଂଟି। ଶେଷ ନବକଳେବର ଯେଉଁ ହେଇଥିଲା ସେହି ସମୟରେ ଏ ବିଲ୍ଡିଂର ନିର୍ମାଣ କାମ ଶେଷ ହୋଇଥିଲା ଏବଂ ଏଠାରେ ଡାକ୍ତର ନିଯୁକ୍ତି ହେବାର ମଧ୍ୟ ଥିଲା, କିନ୍ତୁ କାଳକ୍ରମେ ଏଠାର ଯେଉଁ ସବୁ ସାମଗ୍ରୀ ରହିଥିଲା ମେଡିକାଲର ସେଟା ସବୁ ପୁରୀକୁ ସ୍ଥାନାନ୍ତରିତ ହୋଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ଏଠାରେ ନା ତ ଡାକ୍ତର ଅଛନ୍ତି ନା କୌଣସି କର୍ମଚାରୀ। କେବଳ ଗୋଟିଏ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଅଛି ଯେଉଁଟିକି ପୂର୍ବରୁ ରହିଆସିଛି, ତାରି ଉପରେ କୋଣାର୍କ ଅଞ୍ଚଳର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକମାନେ ଏବଂ ଯେଉଁ ଆଖପାଖ ଅଞ୍ଚଳର ରହିଛି 7-8 ପଞ୍ଚାୟତ, ସେ ପଞ୍ଚାୟତର ଲୋକମାନେ ଏଭଳିକି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକମାନେ ନିର୍ଭର କରୁଛନ୍ତି। ନିଶ୍ଚିତ ଭାବରେ ଏଇଟାକୁ ଆମେ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିବୁ, ସେମାନେ ଚାହିଁଥିଲେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ହେଇଥାନ୍ତା। ତେଣୁ ଆମେ କୋଣାର୍କବାସୀଙ୍କମାନଙ୍କ ତରଫରୁ, କୋଣାର୍କ ସୁରକ୍ଷା ସମିତି ତରଫରୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଶିଶୁ ମାତୃମଙ୍ଗଳ ହସ୍ପିଟାଲ ହେଉ ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ପର୍ଯ୍ୟଟକମାନଙ୍କ ପାଇଁ ଜନସାଧାରଣ ପାଇଁ ସେବା ଯୋଗାଇବା ପାଇଁ ତାହା ତୁରନ୍ତ କାର୍ଯ୍ୟକାରୀ ହେବ। ତୁଷାର ଭାଇ, ଯାହା ଆମେ ଦେଇଥିଲୁ ଯାଇକିରି ଡିମାଣ୍ଡ ଲେଟର ଯାହା ଦେଇଥିଲୁ ତାର କିଛି କାର୍ଯ୍ୟକାରିଣୀ କରାଗଲା ନାହିଁ, କେବଳ ଡକ୍ଟର ଯେଉଁ ଆସିଥିଲେ ସିଏ ବି ବ୍ୟକ୍ତିଗତ ରୂପରେ ବେଶୀ ଦିନ ରହିଲେନି। ମେଡିକାଲ ପାଇଁ ସବୁଠୁ ଅଧିକ ସମସ୍ୟା ଭୋଗୁଛନ୍ତି କୋଣାର୍କ ବୁଲି ଆସୁଥିବା ପର୍ଯ୍ୟଟକ। ଡାକ୍ତର ନିଯୁକ୍ତି ପାଇଁ ବାରମ୍ବାର ଦାବି ପରେ ମଧ୍ୟ ମିଳୁନି କୌଣସି ସୁଫଳ। ନିର୍ବାଚନ ବେଳେ ବିଧାୟକ ହେଲେ ପ୍ରଥମେ କୋଣାର୍କ ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା, କିନ୍ତୁ 4 ବର୍ଷ ପରେ ବି ଜଣେ ଡାକ୍ତର ନିଯୁକ୍ତ ହୋଇନାହାନ୍ତି। ଏପଟେ ଏନେଇ ହସ୍ତକ୍ଷେପ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ସାଧାରଣ ଲୋକ ଗୋଟେ କିଛି ଝାଡ଼ା ବାନ୍ତି ହେଲେ କିମ୍ବା ଜ୍ୱର ହେଲେ ଆମେ ପୁରୀ ଯିବାକୁ ପଡୁଛି, ଭୁବନେଶ୍ୱର ଯିବାକୁ ପଡୁଛି, ପଇସା ଯଦି ନଥିବ ସେ ଲୋକ ମରୁଛି। ସେଥିପାଇଁ ଆମେ ସରକାରଙ୍କ ପାଖେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଯଦି ଏଇ ଜିନିଷ ଡାକ୍ତର ଏଠି ନ ରହୁଛନ୍ତି, ଏ ଡାକ୍ତରଖାନା ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ନ ହୁଏ, ଏହା ଆମେ କୋଣାର୍କ ସୁରକ୍ଷା ସମିତି ଏବଂ ବିଭିନ୍ନ ସଂଗଠନ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନକୁ ତୀବ୍ରତର କରିବୁ। କାହାର ସ୍ୱାସ୍ଥ୍ୟବ୍ୟବସ୍ଥା ଖରାପ ହେଲେ ଆମେ ପାଖାପାଖି ଅନ୍ୟ ଅଞ୍ଚଳର ହସ୍ପିଟାଲ ଉପରେ ନିର୍ଭର କରୁଛୁ, ଏବଂ ସେଠିକି ରୋଗୀ ପହଞ୍ଚାଲା ବେଳକୁ ହିଁ ତାଙ୍କର ସ୍ୱାସ୍ଥ୍ୟବ୍ୟବସ୍ଥା ଗୁରୁତର ହୋଇପଡ଼ୁଛି, ଅଥବା ସେ ମୃତ୍ୟୁ ମୁଖରେ ମଧ୍ୟ ପହଞ୍ଚନ୍ତି। ଏମିତିକି ପ୍ରତିଦିନ ହଜାର ହଜାର ଯେଉଁ ଟୁରିଷ୍ଟ ଆସୁଛନ୍ତି ଆମର ପର୍ଯ୍ୟଟକ, ତାଙ୍କର କିଛି ସ୍ୱାସ୍ଥ୍ୟବ୍ୟବସ୍ଥା ଖରାପ ହେଲେ ସେମାନେ ବି ଏହା ଉପରେ ନିର୍ଭର କରିବା ମାନେ ଠିକ୍ ହେବନି, ସେମାନେ ବାହାରକୁ ଯାଉଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ବିକାଶର ନାରା ଦେଉଥିବା ବେଳେ କୋଣାର୍କର ଏ ଚିତ୍ର ବାସ୍ତବ ସତକୁ ପଦାରେ ପକାଇଛି। ପୁରୀ କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ ନ୍ୟୁଜ।